ବରଗଡ଼ ଭେଡ଼େନ ବ୍ଲକ ଥୁଆପାଲି ପେଟ୍ରୋଲ ପମ୍ପ ଠାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଆଜି ବିଜେଡ଼ି ବ୍ଲକ ସଭାପତି ହରିଶଙ୍କର ବେହେରା ସହ ରଞ୍ଜିତ ଭୋଇ, ସତ୍ୟଜିତ ପୁରୋହିତ, ସୁଭାଷ ହୋତା, ବୀରବଲ ହୋତା, ସୁଶାନ୍ତ ଭୋଇ, ହେମଲାଲ ମେହେରଙ୍କ ସହ ବହୁତ ବିଜେଡ଼ି କର୍ମୀ ଉପସ୍ଥିତ ରହି ଦୀର୍ଘ 2 ଘଣ୍ଟା ଧରି ଦରବୃଦ୍ଧି ବିରୋଧରେ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ନ କମିଲେ ରାଜରାସ୍ତାକୁ ଆସିବେ ବୋଲି ଧମକପୂର୍ଣ୍ଣ ଚେତାବନୀ ଦେଇଛନ୍ତି ବିଜେଡ଼ି କର୍ମୀ। ଥୁଆପାଲି ଭେଡ଼େନ ବ୍ଲକରୁ ବଲରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। କିନ୍ତୁ ସବୁକିଛି ବିଫଲ ହେଇଛି। ଏଇଟା ମୋଦି ସରକାର ଗୋଟେ ବିଫଳତା ବୋଲି ଆମେ ପ୍ରତିଦିନ ପେଟ୍ରୋଲ ଦର ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହୋଇଥିବାରୁ ତାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ସାଙ୍ଗିନୀ ଜିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭେଡ଼େନ ବ୍ଲକର ଛୁଆପାରି ଝରାପାରି ଠାରେ ପେଟ୍ରୋଲ ପମ୍ପ ସାମ୍ନାରେ ଆମେ ପିକେଟିଂ କରିଥିଲୁ। ଏଇ ଦର ବୃଦ୍ଧି ମୋଦି ସରକାରକୁ ଜନସାଧାରଣଙ୍କ ସମ୍ମୁଖରେ ସାମ୍ନାକୁ ଆଣିବାକୁ ଏଇ ପ୍ରୟାସ ହେଇଥିଲା, ଯାହା ବିଜୁ ଜନତା ଦଳ ଆଜି।